ତ ଆମେ ଏଇ ଜିନିଷ ଭାବିଲୁ କି ଯଦି ଆମେ ଗୋଟେ ପରିବେଶକୁ ବାର୍ତ୍ତା ଦେଲୁ କି ମଞ୍ଜିରେ ଯଦି ଆମେ ଏଇ ଗଣେଶଟା କରିବୁ ନା ବିନା କେମିକାଲରେ ଯଦି ଆମେ ବିସର୍ଜନ କରୁଛୁ ଏ ଯେଉଁ ମଞ୍ଜିଟା ଭାସିକି ମାଛ ବି ଖାଇପାରିବେ, ଯଦି ମଞ୍ଜି ମଞ୍ଜିଟା ଭାସିକି ଯାଇ ଗୋଟେ କୂଳ ଲାଗିବ ସେ କୂଳରେ ବେଳେ ବେଳେ ଗଛ ହେଲେ ଗୋଟେ ଗାଈ ବି ଖାଇପାରିବ ପରିବେଶ।